আজি ফায়ার হলো পাটিটা তাহলে মস্ত হবো সুমতি বেহরা লাইফস্টাইল
ଖୁସି ବି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ପ୍ରତି ଫାର୍ଷ୍ଟ ଇୟର୍, ପ୍ରତି ସେକେଣ୍ଡ ଇୟର୍, ପ୍ରତି ଫାଇନାଲ ଇୟର୍। ମ୍ୟାଡ଼ାମ୍କୁ ମଧ୍ୟ ସ୍ୱାଗତ କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ଖୁସି ଲାଗୁଛି ଯେ ଆମ କ୍ଲାସ୍ ପିଲା ଉପସ୍ଥିତ ଅଛନ୍ତି, ପରୀକ୍ଷା ଚାଲିଛି, ସବୁ ଅଛନ୍ତି, ଭଲ ହେଉଛି। ଇକୋନ ଡିପାର୍ଟମେଣ୍ଟ ଆମ ଡିପାର୍ଟ ଜାଣିଛ, ଟିକେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ, ତାକୁ ମୁଁ ପରିଚୟ ଏବେ କହୁଛି। ଯେତେବେଳେ ବି ଫାଇନ ପିଲା କଲା ବର୍ତ୍ତମାନ ଆମର ଫେୟାରୱେଲ୍ ପାର୍ଟି ସରିଯାଇଛି। ବର୍ତ୍ତମାନ ସମସ୍ତେ ଆମର ଚିକେନ୍ ବିରିୟାନୀ ଖାଇବା ଉପରେ ଅଛନ୍ତି। ତ ଏମାନେ ଆମର ସିନିୟର ଦିଦି ମାନେ। ହାଏ ଦିଦି, ତ ଆଜି ଫେୟାରୱେଲ୍ ପାର୍ଟି କେମିତି ଥିଲା, ମାନେ ତମ ଜୁନିୟର ମାନେ କେମିତି କ'ଣ ଡେକୋରେସନ କରିଥିଲେ ଏବଂ ଖାଇବା କେମିତି ହେଇଛି କୁହନ୍ତୁ। ସୁପର, ବହୁତ ଭଲ ଥିଲା। ତ ଏପଟେ ବି କିଛି ଦିଦି ଆଉ କିଛି ଭାଇ ମାନେ ଅଛନ୍ତି। ଆଜିର ଫେସଟା ମାନେ ଫେସ ନୁହଁ ତ, ଫେୟାରୱେଲ ପାର୍ଟିରେ କେମିତି ଥିଲା? ବହୁତ ବଢିଆ। ଆଉ ତମକୁ କେମିତି ଲାଗିଲା? ସୁପର। ଆଉ ଖାଇବା ମସ୍ତ ତ ଖାଇ ଚାଲ। ତ ଫ୍ରେଣ୍ଡ, ଆଜି ଥିଲା ଆମର ସିନିୟର ମାନେ ଯେହେତୁ ବିଦାୟ ନେବେ, ତ ଆଜି ଆମର ଥିଲା ଫେୟାରୱେଲ୍ ପାର୍ଟି। ଏକ୍ଜାମ୍ ପରେ ଏଇଟା ଆମର ଡିସିସନ୍ ହେଇଥିଲା, ତ ଆଜି ଆମର ଲାଷ୍ଟ ଡେ, ଲାଷ୍ଟ ଡେ ତ ହେଉଛି ଆମର ସିନିୟର ମାନଙ୍କର ଲାଷ୍ଟ ଡେ। ତ ଏଇ ଲାଷ୍ଟ ଡେରେ ମାନେ ବହୁତ ସୁନ୍ଦର ଡେକୋରେସନ ହେଇଥିଲା ଏବଂ କେକ୍ ମଧ୍ୟ ଅଣାଯାଇଥିଲା, କଟାଗଲା। ଆଉ ତାପରେ ଆମର ବିରିୟାନୀ ମାନେ ଚିକେନ୍ ବିରିୟାନୀ ଏବଂ ଏଗ୍, ତ ଆମେ ସମସ୍ତେ ମିଶିକିନା ଗୋଟେ ଡ୍ରେ ଖାଉଛୁ ମେମୋରିବୁଲ ପାଇଁ, କାରଣ ସେମାନେ ସେମାନେ ପାର୍ସଲ ନେଇଯିବେ, ତ ମୋଡ଼ରୁ ଆମେ ଖାଇଦେଉଛୁ, କାରଣ ମୋତେ ଏତେ ବି ଇଣ୍ଟରେଷ୍ଟ ଲାଗେନି ବିରିୟାନୀ। ରୋଷେଇ ତ ଜାଣିନି, ଆପଣମାନେ ଯେହେତୁ ମୋ ଭିଡିଓ ଦେଖୁଛନ୍ତି, ତ ଆପଣଙ୍କ ପାଇଁ ଏଇ ପିସ୍ଟା ନିଅନ୍ତୁ, ଖାଇଦେବି। ଖାଇସାରେ ବାଏ ବାଏ।